ପରୀକ୍ଷା ପଦ୍ଧତିରେ ନବମ ଦଶମ ଶ୍ରେଣୀର ପରୀକ୍ଷା ପଦ୍ଧତିରେ ସାମାନ୍ୟ ପରିବର୍ତ୍ତନ ଆଣିଛୁ। ଆଗରୁ ଆମ ଗତ ଦୁଇ ବର୍ଷ ହେବ ଆମର ଦୁଇଟି ସମେଟିଭ୍ ଆସେସମେଣ୍ଟ ହେଉଥିଲା ନବମ ଓ ଦଶମରେ, ଯେଉଁଟାକି ଆମର ବୋର୍ଡ କଣ୍ଡକ୍ଟ ହେଉଥିଲା। ଏହାକୁ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ଦଶମ ଶ୍ରେଣୀରେ କେବଳ ଗୋଟିଏ ଇୟର୍ ଏଣ୍ଡ ପରୀକ୍ଷା କରାଯିବ। ଏହା ସାଙ୍ଗରେ ଆମର ଯେମିତି ଇଣ୍ଟରନାଲ ଆସେସମେଣ୍ଟ ଥିଲା, ଇଣ୍ଟରନାଲ ଆସେସମେଣ୍ଟ କଣ୍ଟିନ୍ୟୁ କରିବ। ଏଇ ସିଷ୍ଟମଟା ହାଇସ୍କୁଲ ଓ ମଧ୍ୟମା ପାଇଁ ଆପ୍ଲିକେବୁଲ ହେବ। ସେମିତି ହାଇସ୍କୁଲ ଓ ମଧ୍ୟମାର ନବମ ଶ୍ରେଣୀ ପାଇଁ ଯେଉଁ ବୋର୍ଡ ତରଫରୁ ଦୁଇଟି ପରୀକ୍ଷା କରାଯାଉଥିଲା, ସମେଟିଭ୍ ଆସେସମେଣ୍ଟ ୱାନ୍ ଆଣ୍ଡ ସମେଟିଭ୍ ଆସେସମେଣ୍ଟ ଟୁ, ତାହାକୁ ମଧ୍ୟ ପରିବର୍ତ୍ତନ କରାଯିବ। ନବମ ଶ୍ରେଣୀର କୌଣସି ପରୀକ୍ଷା ଏବେ ବୋର୍ଡ କରିବନି, କିନ୍ତୁ ତାଙ୍କର ଇୟର୍ ଏଣ୍ଡ ଏକ୍ଜାମିନେସନ ପାଇଁ ବୋର୍ଡ ପ୍ରଶ୍ନପତ୍ର ଯୋଗାଇଦେବ। ଏହି ପ୍ରଶ୍ନପତ୍ର ଆମେ ଡିଓଙ୍କୁ ପଠାଇଦେବୁ ଏବଂ ଡିଓ ସ୍କୁଲମାନଙ୍କୁ ଦେବେ। ପରୀକ୍ଷାରେ ୟୁନିଫର୍ମିଟି ରଖିବା ପାଇଁ, ସବୁ ଜାଗାରେ ଏକା ପ୍ରକାର ଏଭାଲୁଏସନ୍ ପାଇଁ, ଆସେସମେଣ୍ଟ ପାଇଁ ଆମେ ଏହି ସିଷ୍ଟମଟା କରିଛୁ। ନବମ ଶ୍ରେଣୀ ପ୍ରଶ୍ନ ପାଇଲା ପରେ ସେମାନେ ତାଙ୍କର ସ୍କୁଲ ଲେଭେଲରେ ପରୀକ୍ଷା କରିବେ ଏବଂ ଏଭାଲୁଏସନ୍ କରିବେ ଏବଂ ତାଙ୍କ ରେଜଲ୍ଟ ପବ୍ଲିକେସନ୍ କରିବେ। ଦଶମ ଶ୍ରେଣୀ ପାଇଁ ଗୋଟିଏ ସ୍କୁଲ ଲେଭେଲରେ ହାଫ୍ ଇୟରଲି ପରୀକ୍ଷା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତା ପାଇଁ ମଧ୍ୟ ବୋର୍ଡ କୋଶ୍ଚିନ୍ ଦେଇଦେବ। କିନ୍ତୁ ଯାହା କହିଲି, ପ୍ୟାଟର୍ନ ପରିବର୍ତ୍ତନ କରାଯାଇ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରିବର୍ତ୍ତନ କରାଯାଇକି ଗୋଟିଏ ଇୟର୍ ଏଣ୍ଡ ଏକ୍ଜାମିନେସନ୍ କରାଯିବ କ୍ଲାସ୍ ଟେନ୍ ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି, ଆମର ଯେମିତି ସପ୍ଲିମେଣ୍ଟାରୀ ପରୀକ୍ଷା ହେଉଥିଲା, ସପ୍ଲିମେଣ୍ଟାରୀ ପରୀକ୍ଷା ବି ରହିବ, ସେ ସିଷ୍ଟମ ସାଙ୍ଗରେ ସପ୍ଲିମେଣ୍ଟାରୀ ପରୀକ୍ଷା ରହିବ। ଏବଂ ଆମେ ଯେଉଁ ଆନାଉନ୍ସ କରିଥିଲୁ ଏହି ବର୍ଷ ଏହି ପରୀକ୍ଷାର ପାଇଁ ପିଲାଙ୍କୁ ସୁବିଧା ଦେବା ପାଇଁ, ଡ୍ରପ୍ ଆଉଟ୍ ଏବଂ ଫେଲ୍ ପିଲାଙ୍କୁ, ଏକ୍ସରେଗୁଲାର ପିଲାଙ୍କୁ ସୁବିଧା ଦେବା ପାଇଁ ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା କଥା ଆମେ ଘୋଷଣା କରିଥିଲୁ, ସେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆମେ ଫର୍ମ ଫିଲ୍ଅପ୍ 26/5/2023 ଆରମ୍ଭ କରି 1/6/2023 ପର୍ଯ୍ୟନ୍ତ କରିବୁ। ଏଇଟା ସପ୍ଲିମେଣ୍ଟାରୀ ପାଇଁ ହେବ ଏବଂ ଏସ୍ଓଏସ୍ସିର ସେକେଣ୍ଡ ପରୀକ୍ଷା ପାଇଁ ମଧ୍ୟ ସାଇମଲଟେନିୟସ୍ଲି ଫର୍ମ ଫିଲ୍ଅପ୍ କରାଯିବ। ମ୍ୟାଟ୍ରିକ୍ ପରୀକ୍ଷା ଆମର ସପ୍ଲିମେଣ୍ଟାରୀ ପରୀକ୍ଷା ହେବ 3/7/23 ରୁ 8/7/23 ପର୍ଯ୍ୟନ୍ତ, 3/7/23 ରୁ ଆରମ୍ଭ ହୋଇ 8/7/23 ପର୍ଯ୍ୟନ୍ତ ଚାଲିବ ସପ୍ଲିମେଣ୍ଟାରୀ ପରୀକ୍ଷା। କାଳେ କୋଭିଡ୍ ହେଇଯିବ, ଗୋଟିଏ ଏସ୍ଏ ୱାନ୍ ପରୀକ୍ଷାରୁ ଆମେ ରେଜଲ୍ଟ ବାହାର କରିପାରିବୁ, ବା ଯଦି ଏସ୍ଏ ୱାନ୍ କରିପାରୁନୁ ଏସ୍ଏ ଟୁରେ ବାହାର କରିବୁ, ତାହା ପରିବର୍ତ୍ତନ କରାହେଇଛି। ଯେହେତୁ କୋଭିଡ୍କୁ ଆମେ ପାସ୍ କରିଦେଇଛେ, ତେଣୁକରି ବର୍ତ୍ତମାନ ଆମେ ପୂର୍ବ ପ୍ରି କୋଭିଡ୍ ପିରିୟଡ୍ରେ ଯେମିତି ପରୀକ୍ଷା ହେଉଥିଲା ସେହି ପରୀକ୍ଷା ଆମେ ସପ୍ଲିମେଣ୍ଟାରୀ ପରୀକ୍ଷା ସାର୍ କହିଲେ ପରଦିନ ଠାରୁ 26 ତାରିଖରୁ 1 ଜୁନ୍ ପର୍ଯ୍ୟନ୍ତ ଅନ୍ଲାଇନ୍ରେ ଫର୍ମ ଫିଲ୍ଅପ୍ କରିବେ ଉଭୟ ଏସ୍ଓଏସ୍ସି ଏବଂ ସପ୍ଲିମେଣ୍ଟାରୀ ପିଲା। ସପ୍ଲିମେଣ୍ଟାରୀ ପାଇଁ ପିଲାମାନଙ୍କର ଫର୍ମ ଫିଲ୍ଅପ୍ ହେବ, ହେଡ୍ମାଷ୍ଟର୍ସ ମାନେ କରିବେ, ଏବଂ ତାର ପରୀକ୍ଷା 3 ଜୁଲାଇରୁ 8 ଜୁଲାଇ ମଧ୍ୟରେ ଦୁଇଟା ପରୀକ୍ଷା କରିକିରି ଆମେ ଠିକ୍ ସମୟରେ ରେଜଲ୍ଟ ବାହାର କରୁଥିଲୁ। ଗୋଟିଏ ପରୀକ୍ଷା ଯେହେତୁ ହେବ, ମାନେ ବୋର୍ଡ ଡାଇରେକ୍ଟଲି କଣ୍ଡକ୍ଟ କରିବ, ତେଣୁକରି ନିଶ୍ଚିତ ଭାବରେ ଏହି ସପ୍ଲିମେଣ୍ଟାରୀ ପରୀକ୍ଷାରେ ଯେଉଁ ଲୁଜ୍ କରିବେ, ଏଇଟା ସ୍କୁଲ ଲେବୁଲ ପରୀକ୍ଷା, ଯେହେତୁ ଏଣ୍ଟାୟାର ଷ୍ଟେଟ୍ରେ ଗୋଟିଏ ପାଟର୍ନରେ ପିଲା ପରୀକ୍ଷା ଦେବେ, ତେଣୁକରି ବୋର୍ଡ ତିଆରି କରିବ ବୋଲି କିନ୍ତୁ ସେଇଟାକୁ କ'ଣ ଡ୍ରପ୍ ଆଉଟ୍ କମ୍ କରିବାକୁ ସେ ପରୀକ୍ଷା ଦେଉଛି, ମାନେ ଟିଚର୍ସ ମାନେ ଦେଖିବେ ଯେ ଏଇ ପିଲାଟି ପରୀକ୍ଷା ଦେଲା, ସେ ମୁଁ ତାକୁ ସେମାନେ ଜଗିବେ ସେ ଆନୁଆଲ୍ ପରୀକ୍ଷା ଯେମିତି ଦେବୁ। ଆଉ ଏଇ ଯେଉଁ ସପ୍ଲିମେଣ୍ଟାରୀ ହେଲା, ଯେଉଁ ଆବସେଣ୍ଟ ପିଲା ଥିଲେ, ଫେଲ୍ ପିଲା ଥିଲେ, ପୂର୍ବରୁ ଯେଉଁମାନେ ଫେଲ୍ ହେଇକିରି ବା ଏମ୍ପିରେ ବୁକ୍ ହେଇକିରି ବା ଆବସେଣ୍ଟ ରହିକିରି ଥିଲେ, ସେମାନେ ପରୀକ୍ଷା ଦେଇପାରିବେ। ଏବଂ ଯେଉଁମାନେ ନବମ ଶ୍ରେଣୀରେ 21/22 ନବମରେ ପାସ୍ କରିଥିଲେ ଏବଂ ଦଶମରେ ଏସ୍ଏ ୱାନ୍ ପରୀକ୍ଷା ଦେଇପାରି ନାହାନ୍ତି, ସେମାନେ ମଧ୍ୟ ତାଙ୍କୁ ମଧ୍ୟ ସୁଯୋଗ ଦିଆଯିବ ଏ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିବା।